କାଳିଆ କିଛି କହିବାର ଥିଲା, ହେଲେ କହିପାରିଲେନି। ଚାହୁଁ ଚାହୁଁ ତମ ରଥଯାତ୍ରା ସରିଗଲା। ତମେ ପୁଣି ତମ ରତ୍ନ ସିଂହାସନକୁ ଫେରିଯିବ। ତମ କଥା ବହୁତ ମନେ ପଡ଼ିବ। ପୁଣି ଗୋଟେ ବର୍ଷର ଅପେକ୍ଷା। ଏ ଜୀବନକୁ କ'ଣ ଭରସା କହିଲ? ଯଦି ଆର ବର୍ଷକୁ ଏ ଦେହରେ ଜୀବନ ଥିବ, ପୁଣି ଥରେ ତମକୁ ବଡ଼ଦାଣ୍ଡରେ ଦେଖିବି। ସେତେବେଳେ ତମର ମୋ କଥା ମନେ ଥିବ ତ? ପୁରୀ ଠାକୁର ଶ୍ରୀ ପୁରୀ ଠାକୁର, ଜଗତରେ ଶ୍ରେଷ୍ଠତାର ଶ୍ରୀ ମନ୍ଦିର। ପୁରୀ ଠାକୁର ଶ୍ରୀ ପୁରୀ ଠାକୁର, ଜଗତରେ ଶ୍ରେଷ୍ଠତାର ଶ୍ରୀ ମନ୍ଦିର।